ଆଇଁଷ କ'ଣ ପାଇଁ ଛାଡିଛ, ତୁଳସୀ ମାଳ ପକଉଛ, ଆଇଁଷ ଖାଉଛ ନା ନାହିଁ? ଯେହେତୁ ମୁଁ ନନଭେଜ ଖାଇବାକୁ ବେଶୀ ଟିକେ ପସନ୍ଦ କରେ ଆଣ୍ଡ ଛାଡିକି ରହିପାରେନି, ମତେ ଲାଗୁଛି 3-4 ମାସ ରହିଗଲି ମାନେ ଆଗକୁ ମୁଁ ଛାଡି ଦେଇପାରିବି। ମତେ ଫିଲ୍ ହୁଏ କି ଯଦି ଲୋଭ ଅଛି ତାହେଲେ ନନଭେଜ ଖାଅ, ଯଦି ଲୋଭ ନାହିଁ ତାହେଲେ ଛାଡିପାର, କିଛି ଅସୁବିଧା ନାହିଁ। ଆଉ ଆମ ଝିଅ ମାନଙ୍କର ଗୋଟେ ଆଦତ ଥାଏ, ଚୁଟି କାଟିବା ପାଇଁ ଟିକେ ଇଚ୍ଛା ହେଲା ଟାଇମରେ ଆମେ ଚୁଟି କାଟି ଦେଇଥାଉ, କିନ୍ତୁ ଯେତେବେଳେ ଚୁଟିଟା କଟିଯାଏ ସେତେବେଳେ ମନ ଦୁଃଖ ହେଇଯାଏ। ମାନେ ବାହାହେବା ପୂର୍ବରୁ ପାର୍ଲରକୁ ଯଦି ପ୍ରତ୍ୟେକ ମାସରେ ଥରେ ନ ଯିବା ଆମ ମୁଣ୍ଡ କଣ ହେଇଯିବ, 1000 ଥର ମୁଁ ଏଥର ପାର୍ଲର ଯାଇପାରିନା, ଇଏ କରିପାରିଲା, ସିଏ କରିପାରିଲା। କିନ୍ତୁ ବାହାଘର ପରେ ମୋ ତୁଳସୀ ମାଳକୁ ନେଇକିନା, ଆକ୍ଚୁଆଲି ମୁଁ ତାର ରିଜନ ମଧ୍ୟ କହିବି। ଦିନ ପରେ ମାଛ ପଖାଳ ଭାତ ଖାଉଛ, କେମିତି ଲାଗୁଛି? ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଆଜି ସକାଳୁ ମୁଁ ରେଡି ହେଇଯାଇଛି ସ୍ୱାମୀଙ୍କ ସହିତ ଟିକେ ଯିବା ପାଇଁ ମାଛ ଆଣିବା ପାଇଁକା, ମାଛ ମାର୍କେଟକୁ, କାହିଁକିନା ଆମେ ବହୁତ ଦିନ ଆଣି ମାଛ ଖାଇନଥିଲୁ। ମାନେ ମୁଁ ଆ ପରେ ପରେ ଖାଇଛି, ଦିଦିଙ୍କ ଘରେ ହେଇଥିଲା ଖାଇଥିଲି, କିନ୍ତୁ ମୁଁ ନିଜେ ଆଣିନି ମୋ ଘରକୁ। ଆକ୍ଚୁଆଲି ଦେଖନ୍ତୁ ମୋ ସୋସାଇଟିରେ ଏଇ ହେଉଛି ଡିଷ୍ଟର୍ବାନ୍ସ, ଯାଦ୍ୱାରା କି ମୁଁ ଭିଡିଓ କରିବାରେ ବହୁତ ଟିକେ ଅନକମ୍ଫର୍ଟେବୁଲ ଫିଲ୍ ହୁଏ, କାହିଁକିନା ମୁଁ ଯେତେବେଳେ ଭିଡିଓ ଷ୍ଟାର୍ଟ କରେ ସେତେବେଳେ କେହି ନା କେହି ଗାଡ଼ି ଘୁରୁ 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 କରିଥାନ୍ତି, ନହେଲେ ଆଉ ଜଣଙ୍କର ମୋ ସାନାବାଲା ଅଛି, ସେ କି ସିଟି ତାର ଆସିବ ମାନେ ପ୍ରେସରରେ, ମାନେ 15-20ଟା ସିଟି ବୋଧେ ଦିଏ, କ'ଣ ବସାଇକି ଏଣେ ମୁଁ ବି ବୁଝିପାରେ ନା, ଏମିତି ଟାଇପ୍ର ଆଉ। ତ ଏବେ ଚାଲିଲୁ ଆମେ ମାଛ ଆଣିବା ପାଇଁ, କାହିଁକିନା ସ୍ୱାମୀ ମୋର ଖାଇନାହାନ୍ତି ପାଖାପାଖି 3-3.5 ମାସ ହବନି ନା, 4 ମାସ ହେଇଗଲାଣି, 4 ମାସ ହେଲାଣି। ଆଉ ଆମେ କ'ଣ ପାଇଁ ଖାଉନଥିଲୁ ଆଇଁଷ ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି, କାହିଁକିନା ବହୁତ ଜଣ ପଚାରିଛନ୍ତି ମାନେ ମୋ ତୁଳସୀ ମାଳକୁ ନେଇକିନା। ଆକ୍ଚୁଆଲି ମୁଁ ତାର ରିଜନ ମଧ୍ୟ କହିବି। ତ ଚାଲନ୍ତୁ ମାଛ ନେଇକି ଆସିବା, ଖାଇ ପିଇ ସାରି ହୃଷ୍ଟପୃଷ୍ଟ ହେଇସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବା ନା କ'ଣ? ଚାଲ ଯିବା। ହ୍ୟାଲୋ ୟୁଟ୍ୟୁବ ଫ୍ୟାମିଲି, ଆମେ ଚାଲୁ ଏବେ ମାଛ ପାଇଁ। ଚାଲ ଦେଖିବ, ଏଠି ଆକ୍ଚୁଆଲି ଆମର ରୋହି ଭାକୁରରେ ମିଳିବା ଟିକେ କଷ୍ଟ ହୁଏ, ତ ଆମେ ଟିକେ ଦୂରକୁ ଯାଇକି ନେଇକି ଆସିବୁ। ଏବେ ଫାଇନାଲି ଆମେ ଆସିଗଲୁ ମାଛ ନେବା ପାଇଁକା, ପାଖାପାଖି 5-6 କିଲୋମିଟର ଦୂରରେ ଗୋଟେ 2 ଦୋକାନ ବନ୍ଦ ଥିଲା, ଯାହା ହଉ ଗୋଟେ ଦୋକାନ ମିଳିଗଲା ଆମର ରୋହି ଭାକୁର ବାଲା ଦୋକାନ। ତ ଏବେ ମୋର କଟିଂ ଚାଲିଛି, ତମେ ଖାଇବ? ଏଠି ହଉଛି ରୋହି କେଜି ହଉଛି 180, ଆପଣଙ୍କ ଆଡ଼େ କେତେ କେଜି ଅଛି କହିବେନି ଏବେ, ମାନେ ସ୍ପେଶାଲି ଆମ ଓଡ଼ିଶାରେ କେତେ ଅଛି କହିବେ, 180 ଖଣ୍ଡେ ଥିବ, 180-200 ଏଇଭଳିଆ ଥିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମାଛ ନେଇଯିବା, ଆଉ କିଛିଟା ଖାଇ ଦେଇକିନା ଏଠି ଯିବୁ, କାହିଁକିନା ଏଠି ଅଲରେଡ଼ି ଲେଟ୍ ହେଇଗଲାଣି, ଯାଇକି ପୁଣି ବନେଇବି, ଇଏ ପୁଣି କାମକୁ ଯିବେ, ତ କିଛି ଖାଇ ଦେଇକିନା ପଳେଇବୁ, ତାପରେ ସେ ଗାଧାପାଧା କରି ଅଫିସ ପଳେଇବେ, ବାକି ମୁଁ ରୋଷେଇ ବସେଇ ସାରିକି ରଖିଦେଇଥିବି। ମୁଁ ଆସିଗଲି ମାଛ ନେଇକି, ମାଛ ଧୋଇକି ଏବେ ଭାଜିବା ପାଇଁ ବସେଇ ଦେଇଛି, 1.5 କିଲୋ ମାଛ ଧରିକି ଆସିଲି, ମୁଁ କହିଲି ଯେତିକି ରୋଷେଇ କରିବା କରିବି ଆଉ ବାକି ଭାଜିକି ରଖିଦେବି, ଘାଣ୍ଟ ଫାଣ୍ଟ କରିଦେବି, ଠିକ ଅଛି ଏକା ସାଙ୍ଗରେ ହେଇଯିବ ସବୁ ଜିନିଷ। ତ ଏଠି ମୋର ୟମି ୟମି ମାଛ ଭଜା ହେଉଛି ଆଣ୍ଡ ପୁରା ଫ୍ରେଶ୍ ମାଛ, ଏଠି ମାଛ ଗୋଳା ହେଇଛି। ତ ଏବେକା ସମୟରେ ମୋର ଭାରି ଇଚ୍ଛା ହେଉଛି ପଖାଳ ଭାତ ଖାଇବା ପାଇଁ, କିନ୍ତୁ ବ୍ୟାଲକ କି ମୋ ପାଖରେ ପଖାଳ ଭାତ ନାହିଁ, କିନ୍ତୁ ଯାହା ଅଛି ଭାତ ଭାତ କରିକି ଚଳେଇଦେବା କଥା ଆଉ, ଠିକ ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଭାଜି ନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦିନ ପରେ ମାଛ ପଖାଳ ଭାତ ଖାଉଛୁ, କେମିତି ଲାଗୁଛି? ଚାରି ମାସ ହେଲାଣି କିନ୍ତୁ ଛାଡିକି ରହିଥିଲା, ମୁଁ ଭାବୁଛି ଭଲ କଥା ଯେ ସବୁବେଳେ ଆଇଁଷ ଖାଇବି ଭଲ ନୁହେଁ, ବେଳେ ବେଳେ ଛାଡିବା କଥା। ପଖାଳ ଭାତ ସାଙ୍ଗରେ ମାଛର କମ୍ବିନେସନ ଇଜ୍ ଦ ବେଷ୍ଟ କମ୍ବିନେସନ, କାହା କାହାକୁ ପଖାଳ ଭାତରେ ମାଛର କମ୍ବିନେସନ ଭଲ ଲାଗେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବ ନିହାତି। ଆଉ ମୁଁ ବି ମଧ୍ୟ ଖାଇସାରିଲିଣି, କାହିଁକିନା ଦିଦିଙ୍କର ମୋର ଖାଇଦେଲୁ, ଦିଦିଙ୍କ ତାଙ୍କର ଖାଇଦେଇକିନା ମେଡିକାଲ ପଳେଇଲେ, ଆଉ ମୁଁ ଏବେ ତରକାରୀ ପାଇଁ ପ୍ରିପାରେସନ କରୁଛି। ଏଠି ମୋର ଭଜା ଭଜି ସରିଗଲାଣି, ଏବେ ଆଳୁ ଭାଜୁଛି, ତାପରେ ରୋଷେଇ ସାରିବି ଆଉ। ହ୍ୟାଲୋ, ଏବେ ଫାଇନାଲି ଆମର ଲଞ୍ଚ ସରିଗଲା, ତ ଦିଦିଙ୍କର ମୋର ଆଉ ଆଙ୍କର ଆମେ ବସିକି ଏବେ ଲଞ୍ଚ କରିନେଲୁ। ଆଜି କରିଥିଲି ଆମ୍ବୁଲ ଦିଆ ବେସର ମାଛ ତରକାରୀ, ମାଛ ଭଜା ତ ସକାଳେ ପଖାଳ ସହିତ ଖାଇଥିଲୁ, ତା ସହିତ ମାଛ ତରକାରୀକୁ ବେସର କରିଦେଇଥିଲି, ସମସ୍ତେ ବସିକି ଆରାମସେ ମନ ଶାନ୍ତି କରି ଖାଇଦେଲୁ, କାହିଁକିନା ବହୁତ ଦିନ ପରେ ଆମେ ଆଇଁଷ ଖାଇଲୁ। ତ ବହୁତ ଜଣ ପଚାରୁଥିଲେ କି ଆଇଁଷ କ'ଣ ପାଇଁ ଛାଡିଛ, ତୁଳସୀ ମାଳ ପକଉଛ, ଆଇଁଷ ଖାଉଛ ନା ନାହିଁ, ତ ଏମିତି କିଛି କ୍ୱେଶ୍ଚିନ୍ ଆସିଲା। ଆକ୍ଚୁଆଲି କ'ଣ ନା, ଆମେ ସମସ୍ତେ ମାନେ ମୋ ହଜବେଣ୍ଡ, ମୁଁ, ଦିଦି, ପାଖାପାଖି 3-4 ମାସ ପାଖାପାଖି ହବ ଆମେ ଆଇଁଷ ଛାଡି ଦେଇଥିଲୁ। ଏଇଟା କ'ଣ ନା, ଗୋଟେ ନିଜ ପାଇଁକା ଛାଡ଼ିଥିଲୁ, ଗୋଟେ ଇଚ୍ଛା ଥିଲା କି ହଁ ସବୁଦିନ ତ କ'ଣ ଆଇଁଷ ଖାଉଛୁ, ଦେଖିବା ଆମେ ଛାଡ଼ିକି ଆଇଁଷ ରହିପାରୁଛୁ ନା ନାହିଁ। ଆକ୍ଚୁଆଲି ଆମେ 3-4 ମାସ ଆଇଁଷ ହିଁ ଖାଉନଥିଲୁ, ଆଉ ସେଥିପାଇଁକା ମୁଁ ତୁଳସୀ ମାଳ ପକେଇଥିଲି, କାହିଁକିନା ମୋତେ ତୁଳସୀ ମାଳ ପକେଇବା ପାଇଁ ଭଲ ଲାଗେ, କିନ୍ତୁ ଯେହେତୁ ମୁଁ ନନଭେଜ ଖାଇବାକୁ ବେଶୀ ଟିକେ ପସନ୍ଦ କରେ ଆଣ୍ଡ ଛାଡ଼ିକି ରହିପାରେନି, ତ ସେଥିପାଇଁକା ମୁଁ ତୁଳସୀ ମାଳ ପିନ୍ଧେନି। ଆଉ ଯେଉଁ ଟାଇମ୍ରେ ମୁଁ ନନଭେଜ ଖାଏନି, ଗୋଟେ ନିଜକୁ ନେଇକିନା ମୁଁ କହିଥିଲି କି ନାଇଁ ମୁଁ ନନଭେଜ ଛାଡ଼ିବି,
ନିଜ ପାଇଁ ଆଟଲିଷ୍ଟ ଛାଡ଼ିବେ କାହିଁକି ନା ନନଭେଜ ଖାଇବା ଭଲ ବି ନୁହେଁ କିନ୍ତୁ ଏଇଟା ଆମର ଯେହେତୁ ଆଦତ ପଡ଼ିଯାଇଛି ଆମେ ତାକୁ ଛାଡ଼ିକି ରହିପାରୁନୁ ତ ଦେଖିବା ଏଇ ଚ୍ୟାଲେଞ୍ଜରେ ଆମେ 3-4 ମାସ ଆଇଁଷ ନ ଖାଇକି ରହିଥିଲୁ ତ ମତେ ଲାଗୁଛି 3-4 ମାସ ରହିଗଲି ମାନେ ଆଗକୁ ମୁଁ ଛାଡ଼ି ଦେଇପାରିବି ତ ସେଇଟାକୁ ମୁଁ ଟ୍ରାଏ କରିବି ଜଲ୍ଦି ଜଲ୍ଦି ଛାଡ଼ିବା ପାଇଁକା ଆଉ ଏମିତିରେ ବି ମତେ ଫିଲ୍ ହୁଏ କି ଯଦି ଲୋଭ ଅଛି ତାହେଲେ ନନଭେଜ ଖାଅ ଯଦି ଲୋଭ ନାହିଁ ତାହେଲେ ଛାଡ଼ିପାର କିଛି ଅସୁବିଧା ନାହିଁ ଏଇ ଯୋଉ 4 ମାସ ଆମେ ନନଭେଜ ଖାଇଲୁନି ବା ମୁଁ ନନଭେଜ ଖାଇଲି ନା ତ ସେ 4 ମାସ ଭିତରେ ମତେ କୌଣସି ପ୍ରକାର ଲୋଭ ଆସୁନଥିଲା କି ନାହିଁ ମତେ ଆଜି ଏଇଟା ଖାଇବା ପାଇଁ ଇଚ୍ଛା ହଉଛି ଆଜି ସେଇଟା ଖାଇବାକୁ ଇଚ୍ଛା ହଉଛି ସେମିତି କିଛି ନାହିଁ ତ ସେଇଟା ମୋର ଲୋଭ ନଥିଲା କିନ୍ତୁ ଯେତେବେଳେ ସୋମବାର ଗଲା ଶ୍ରାବଣ ମାସ ସୋମବାର ଗଲା ତାପରେ ଯେହେତୁ ଗୋଟେ ଆଟ୍ରାକ୍ସନ୍ ଅଛି ନନଭେଜ ପ୍ରତି ତ ଟିକେ ଟିକେ ମନ ହେଲା ତ ମୁଁ ଭାବିଲି ନାହିଁ ମନ ହଉଛି ତ ଠିକ ଅଛି ଇଏ ବୋଧେ ସେ ସମୟ ଆସିନି ଯାହାଦ୍ୱାରା କି ମୁଁ ଛାଡ଼ିକି ରହିପାରୁନି ନନଭେଜକୁ କିନ୍ତୁ 100% ଯଦି ମୁଁ 4 ମାସ ଛାଡ଼ିକିନା ରହିପାରୁଛି ତାହେଲେ ଆଗକୁ ମଧ୍ୟ ମୁଁ ଛାଡ଼ିକି ରହିପାରିବି କିଛି ଅସୁବିଧା ନାହିଁ ସେ ସମୟ ବହୁତ ଜଲ୍ଦି ଆସିବ ଆଣ୍ଡ ଆଶା କରୁଛି କି ଧୀରେ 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 ଏଇ ଜିନିଷଟାକୁ ମୁଁ ଛାଡ଼ିବି କାହିଁକିନା ନନଭେଜଟା ମୁଁ ଯେତିକି ଶୁଣୁଛି ଯେତିକି ପ୍ରବଚନରେ ଶୁଣୁଛି ନନଭେଜ ଆକ୍ଚୁଆଲି ଭଲ ନୁହେଁ ଆଣ୍ଡ ହେଲ୍ଥ ପାଇଁ ବି ଭଲ ନୁହେଁ କାହିଁକି ଆପଣମାନଙ୍କୁ ମୁଁ କହିଥିଲି କି ମୁଁ ନନଭେଜ 3-4 ମାସ ହେଲାଣି ଛାଡ଼ି ଦେଇଛି ମୋ ୱେଟ 4-5 କେଜି ମୋର କମିଯାଇଛି ତ ଭାବନ୍ତୁ ଯଦି ମୁଁ 4 ମାସ ଭିତରେ 5 କେଜି ୱେଟ କମେଇ ପାରୁଛି ଯଦି ସାରା ଜୀବନ ମୁଁ ଛାଡ଼ିଦେବି ତାହେଲେ ତ ମୁଁ ଆହୁରି ପତଲୁ ଡ୍ୟାମ୍ ହେଇଯିବି ନା ତ ସେଥିପାଇଁ ମୁଁ ଆଗକୁ ପ୍ଲାନିଂ ରଖିଛି ଛାଡ଼ିବା ପାଇଁକା ଏବେ ହଉଛି ଆମର ପାର୍ଲର ଟାଇମ୍ ଆଜି ନଣନ୍ଦ ଭାଉଜ ଚାଲିଲୁ ପାର୍ଲର ବହୁତ ଦିନ ପରେ ମାନେ ଯାଇଥିଲୁ ବୋଧେ 2-3 ମାସ ତଳେ ଯାଇଥିଲୁ ବୋଧେ ହେ ନା ଆଣ୍ଟିଙ୍କ ପାଖକୁ ଖାଲି ପେଡିକ୍ୟୁର କରିକି ଆସିଥିଲୁ ଆଉ କିଛି କରିନଥିଲୁ ବିକିରେ ଦେଖ ନା ଥିବ ମାନେ କାହିଁକି ଆମ ଝିଅମାନଙ୍କ ସହିତ ଲେଡିଜ ମାନଙ୍କ ସହିତ ଏମିତି ହୁଏ କି ଜାଣେ ମାନେ ବାହାହେବା ପୂର୍ବରୁ ପାର୍ଲରକୁ ଯଦି ପ୍ରତ୍ୟେକ ମାସରେ ଥରେ ନଯିବା ମୋ ମୁଣ୍ଡ କ'ଣ ହେଇଯିବ 1000 ଥର ମୁଁ ଏଥର ପାର୍ଲର ଯାଇପାରିନା ଇଏ କରିପାରିଲା ସିଏ କରିପାରିଲା କିନ୍ତୁ ବାହାଘର ପରେ ମାନେ ମାସ କ'ଣ ବର୍ଷେ ବର୍ଷେ ବି କଟିଯାଉଛି କିନ୍ତୁ କେବେ ଭାବିବାକୁ ପଡ଼ୁନି କି ଆରେ ମୋର ଆଇବ୍ରୋଟା ବଢ଼ିଗଲାଣି ପାର୍ଲର ଟିକେ ଯାଇଥିଲେ ହବ ମାନେ ମୁଁ ମୋର ଏକ୍ସପିରିଏନ୍ସ କହୁଛି ଆଶା କରୁଛି ବୋଧେ ସମସ୍ତଙ୍କ ସହିତ ଏମିତି କିଛି ଘଟୁଥିବ କାହିଁକି କିଏ ଜାଣେ ମାନେ ଝିଅ ଥିଲାବେଳେ ବୋଧେ ଆମେ ବହୁତ ଷ୍ଟ୍ରଙ୍ଗ ହେଇଥାଉ କିନ୍ତୁ ବୋହୂ ହେଲା ପରେ ରେସ୍ପନ୍ସିବିଲିଟି ଆସିଯାଏ ସେଥିପାଇଁ ବୋଧେ ଏସବୁ ଜିନିଷ ଗୋଟେ ସାଇଡ୍ ହେଇଯାଏ ମତେ ଲାଗୁଛି ଯାହା ଫିଲ୍ ହଉଛି ମତେ କାହିଁକିନା ଏ ସକ୍ଟା ଏତେ ଜଲ୍ଦି ଯିବା କଥା ନୁହେଁ କିନ୍ତୁ ପଳେଇ ହଉଛି କେମିତି ଆଉ ବାହା ହବା ପୂର୍ବରୁ ଯେତେବେଳେ ସାଲେରୀ ଆସିବ ନା ମାସ ଶେଷରେ ସାଲେରୀ ଆସିବ ତା ଗୋଟେ ଦିନ କି ତା ପର ଦିନ ମୋର 100% ଫିକ୍ସ ଥିବ ପାର୍ଲରବାଲା ପାଖରେ ଯାଇକି ହାତରୁ ଗୋଡ଼ରୁ ଚୁଟି ପର୍ଯ୍ୟନ୍ତ ସବୁ କରିକି ଆସିବି ମାନେ ମିନିମମ୍ ତ 2000-2500 ଟଙ୍କା ତ ଖର୍ଚ୍ଚ ମିନିମମ୍ କଥା କହୁଛି ମୁଁ ଭୁବନେଶ୍ୱର ଲୋକେସନ୍ କଥା କହୁଛି ଆଉ ଏବେ ପାଖରେ ପଇସା ଥାଇକି ବି ମଧ୍ୟ ସ୍ୱାମୀଙ୍କ ପଇସାରେ ଅଏସ୍ କରିକି ବି ମଧ୍ୟ ଫିର୍ ବି ଟାଇମ୍ ମିଳୁନି ଯିବା ପାଇଁକା ପାର୍ଲର କାହିଁକି ଏମିତି ହୁଏ କମେଣ୍ଟରେ ନିହାତି କହିବେ ଦେଖିନ ତମର ହେୟାର କଟିଂ ପୂର୍ବରୁ ତମ ଲୁକ୍ଟା ଆଣ୍ଡ ତମ ଚୁଟି କେତେ ଲଙ୍ଗ ହେୟାର ଦିଦି ଆସିଛନ୍ତି ତାଙ୍କର ଲୁକ୍କୁ ଚେଞ୍ଜ କରିବା ପାଇଁ ଚାଲ ଡିସାଇଡ଼ କରିଛନ୍ତି ଲିଫଟାଫଟ ଠିକ ଅଛି କଟିଂ କରିଦେବା ଚୁଟି ପୁଣି ବଢ଼ିଯିବ ସରିଲା ଆଉ 6 ମାସ ପରେ ଆଉ କ'ଣ ଅଛି ଯେଉଁ କଟିଂ ହଉ ଚାଲ ଜଲ୍ଦି ଜଲ୍ଦି କରିବା ଆମେ ପୁଣି ଯିବା ସେଆଡ଼େ ଦେଢ଼ ବର୍ଷ ହେଇଗଲାଣି ଆଉ କ'ଣ ଚାଲ ବଢ଼ିଗଲାଣି ମୋ ଚୁଟି ବଢ଼ିଗଲାଣି ତମ ଚୁଟି କଥା କେମିତି କହୁଛ ଦେଖ ମାମା ଛୁଟି ଦେଖ ତ ଏବେ ପାର୍ଲରରୁ ଆମେ ଆସିଗଲୁ ଆଣ୍ଡ ଦିଦି ହେୟାର କଟିଂ କଲେ ଆପଣମାନେ ତ ଭିଡିଓରେ ଦେଖିଲେ ଆଣ୍ଡ ତା ସହିତ ମୁଁ ଟିକେ କ୍ଲିନ୍ ଅପ୍ କରିଦେଲି ମୋର ଆଣ୍ଡ ସାମ୍ନାବାଲା ଫ୍ରଣ୍ଟ ଯୋଉ କୁହନ୍ତିନି ଲେୟାର କଟିଂ ମାନେ ପାଖାପାଖି କଲେଜ ଟାଇମ୍ରେ ବୋଧେ ଆଇ ଥିଙ୍କ କାଟୁଥିଲି ଏମିତି ଫ୍ରଣ୍ଟ କଟିଂ ତାପରେ ମୁଁ ଆଉ କରିନଥିଲି କେବେ ତ ଅଚାନକ ସେ କ'ଣ ପାଇଁ ଇଚ୍ଛା ହେଲା ଟିକେ କାଟିବା ପାଇଁକା ତ ଭାବିଲି କି କାଟିଦେବି ଟିକେ ତ ସାମ୍ନା କଟିଂ ମୁଁ ଟିକେ କରିଦେଇଛି ମୁଁ ମୋ ହେୟାରରେ ସ୍ମୁଥନିଂ କରିଥିଲି ପାଖାପାଖି ବର୍ଷେ ହେଇଗଲାଣି ଆଣ୍ଡ ତା ଭିତରେ ଯୋଉ ଯୋଉ ଚୁଟି ସବୁ ମୋର ବଢୁଛି ସିଏ ଯେମିତି ମୋର ଆଗ ହେୟାର ଯେମିତି କଲି କଲି ଟାଇପ୍ର ରହୁଛି ତ ମୁଁ ଭାବିଲି କି ହଁ ସାମ୍ନାରେ ଟିକେ କଟିଂ ବଗେରା କରିଦେଲେ ଟିକେ ଫେସ୍ର ଲୁକ୍ ଟିକେ ଅଲଗା ଆସିଯିବ ତ ଇଚ୍ଛା ହେଲା ଟିକେ କାଟିଦେବା ପାଇଁକା ତ ସେଥିପାଇଁ କାଟିଦେଲି ତ ଆଇ ଥିଙ୍କ ଭଲ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ କି
मोर ये लुक्टा केमती लगुच मोर ये सामना वाला हेयर कटिंग केमती लगुच ये दि तीन दिन पर मैक्सिमम सात आठ दिन पर ये बहुत बढ़िया से आसीजी टी हल्का हल्का छोटे देखते बट चल कि असुविधा ना मत भल लगुच निज को भल पाइबा दरकार निज जहा निजे जदि एक्सेप्ट कर नबो ताले आउ किछि फरक पड़ोनी तो मत तो भल लगुच आपने जनातु केमती लगुच आम झील मान गोटे आदत था चुट्टी काटे इच्छा है टाइम आमे चुट्टी काटे दी था किंतु जेतर चुट्टीटा कटी जाए से मन दुख हो जाए एक्चुअली मुझे सामने रे टिके टिके काटी तो एत मोर मन दुख होनी किंतु दीदी आज बहुत मन दुख हो गला कहीं बहुत सारा चुट्टी कटिगला एटा सब झीवर फिलिंगस जो मत फिल है मत कटा मत के फिल है मुझे पार्लर बाला चार पांच थर कही आसली मोर अधिक चुट्टी काटिदेला ना सब ना न न न तमें तो ना ना ही कह तुम हाँ हाँ थोड़ी ना कह तुम काटि सारापर सब कथ ना ही कह छाड़ा तो जहाँ अच्छे खुशी खुशी एक्सेप्ट करा कथा एंड खुशी हवा कथा मत मो लुकटा बहुत भल लगे एंड खुशी अच्छे ठीक अच्छे तो ये बस कौन प्रिपेरेसन करी डिनर से भावुची तो हजबैंड जाम को आसला चिंता कर तो एबे जस्ट मोर डिनर सरला तो बासन वगैरह धोईकी आसीगली एडिटिंग करने कि आपण मैं काली पुणी थे वीडियो पहुंची जीव मोर आपर ढेर सारा भल पाइबा मिल जाव मत तो चलतु आज डेली ब्लॉग को मुझे ये कम्प्लीट कर गोटे नुआ फ्रेश वीडियो रे आशा कर समस्त बहुत भल खुशी थी तो रही देखा काली बाय गुड नाइट।